जय श्री माधव जय श्री माधव जय श्री सत्यंत माधव। 31 अध्याय। कृष्ण विरहे गोपी गणे उन्मत्त होई बहु बने हरते कृष्ण अन्वेषण 31 रे वर्णन। श्री शुकवाच शुण राजन तोष मने कृष्ण जे गले अंतर्धाने गोप युवती नदी कूले घड़ीके जानिले सकले कृष्ण न देखी वन घोरे भय चिंतती से कातरे कंपती चौदिग चाही जन रजनी अर्ध अच्छी होई श्रीकृष्ण माया घेनी मेघे मिलिले शशांकर लागे देखी विकल गोप नारी कांदती कृष्ण नाम धरी बनात आसतु बहन मेघ आच्छादिला गगन विशेष जमुनार तीरे मेघ अंधार वन घोरे अनाथ करी गलु काही अंधारे पथ न दिशई एमते करती रोदन क्षण क्षण के अचेतन चिंता सागर महाघरे रोदन कले उच्च स्वरे बालुत प्राय होई कांदी एक आरेक छंदा छंदी कृष्णर गति अनुराग अल्प हास मुख रंग मधुर चाहिबार रसे मन निवेशी कृष्ण पासे बालुत कालु जेते कला सुमरिबा गोविंदर लीला मन निपेशी कृष्ण देहे गोपी पड़िले शोक मोहे पुणी उठिले ज्ञान पाई कहती बाई प्राय होई के बोले मुहि नारायण सेव मोहरी चरण के बोले मुहि नंद बाल देख मो सिरे गुंज माल पुणी गोपीए आग सरी बोलई देखिले मोहरी जानई एही पथे गला मोरले घेनी नंद बला पुणी उठिले धाती कारे पशिले लता कुंज घोरे खोजती पशि बने बन डाकती आस नंद नान बातुलंकार प्राय होई पूछती आकाश को चाही बोलती चाही तरुगण तुम्भे देखिल नारायण कोटे क्रोट भितरे थोई अछ ए कथा अटई प्रत्यक्ष अश्वत्थ बट लक्ष्य वृक्षे तुम्भे कि देखिल प्रत्यक्षे पणस असन बकुल चंपा वरुण नागेश्वर विशेष उच्च वृक्ष अट देखी जे थीप नंद चाट मधुर हास्य आंभ मन बांधिण नेले नंदनान हे कुरु बेली नागेश्वर चंपा पूर्णाग कनियर तुम्भ पीरते घेनी चित्ते गोविंद गले किए पते तुझे तुलसी हरि प्रिया तू लुचाई करुअछु माया गोविंद हृदय लंबी थाओ आंभे पचारिले न कहू आंभे तो कथा भले जानी तू जे आंभर सपताणी माड़ती मले जाई जुथ जुई तुम्भे देखिल भावग्राही कृष्णर नख क्षत लागी न पूर्ण होईछ सुखा सुहागी हेतु चुच्च पणस पिया पियाड़ असन जम्बु कोबी धार बेल बकुल लिंब जुथे गोविंद गले कि पथे तुम्भे जे जमुनार तीरे रहीछ पर उपकारे कसी कृष्ण गले काहीं मरिबु ता मुख न चाही जाते देखिले भन देशे अबनी नदी सई घासे ताहाकु चाही गोप नारी बोलती देखिलु कि हरि एणे जे गले कृष्ण धाई ता पाद लागी तोर देही पुलक होई अछि देख आम्भे जे होइलु निरेख हरिणी जुथकु अनाई कहती शोक भर होई आम्भे जानिलो सत्य आज तुम्भे देखिल देवराज हरि चरण जुग देखी निर्मल कल चर्म आखि एक गोपिका पछे थाई बोलई गोपिंकी अनाई बहन आसलले उठे देख कुंद माल घोटी जे नारी कृष्ण घेनी गला ए माल तार हृदय थिला कृष्णर आलिंगन खाले छिड़ी गो पड़ी अछि तले तेणु से सुगंध एहार एबे पाइबा दामोदर प्रियार कंधे देई हाथ ए पथे गले गोपीनाथ पद्म गोटिए घेनी करे वृक्षे जे फल पुष्प भरे पशि जे गले एही बाटे देखिण नमन्ते उच्चाटे
ପୁଣି ଗୋପୀଏ ବୃକ୍ଷେ ଚାହିଁ ମାଳତୀ ଯାର ଦେହେ ଥାଇ ବୋଲଇ କେତେ ସବୁ ଭାଗି ଦେଖ ଗୋ କୃଷ୍ଣ ନଖ ଲାଗି ପୁଲକ ହୋଇଛି ଶରୀର ଯେଣୁ ଲାଗିଲା କୃଷ୍ଣଙ୍କର ଏମନ୍ତେ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇ ଚିତ ଏକ ଗୋପିକା ଆଗ ସରି କୋଳେ ଚାପିଲା ଗୋପ ନାରୀ ତାହାର କୁଚେ ମୁଖ ଦେଇ ନିର୍ଭୟ ଦେଲା ଏକ ପକାଇ ବୋଲଇ ମୁହିଁ ନାରାୟଣ ଶୋଷିଲି ପୁତନାର ପ୍ରାଣ ମୋତେ ଲ ଭଜ ଗୋପ ନାରୀ ଚାପଇ କରେ କର ଧରି ଏକ ଗୋପିକା ପଛେ ଥିଲା ପୟର ଛନ୍ଦି ପକାଇଲା ବୋଲଇ ମୁହିଁ ଦାମୋଦର ପାଦେ ସଙ୍କଟ କଲି ଚୁର ଏକ ଗୋପୀକୁ କରି କାନ୍ଧେ ପକାଇ ବୋଲଇ ଆନନ୍ଦେ ଦେଖ ମାଇଲି ତୃଣାବର୍ତ୍ତ ମୁଁ ସେ ଯଶୋଦାର ସୁତ କେ ଗୋପୀ ଉଦୁଖଳେ ଟାଣି ଗୁରୁଣ୍ଡେ ବଜାଇ କିଙ୍କିଣୀ ବୋଲଇ ମୋତେ ସେବା କର ମୁଁ ସେ ଯଶୋଦାକୁ ମୋର କେବେ ରାମକୃଷ୍ଣ ହୋଏ ବାଛୁରୀ ଗୋପାଳ ଥୋକାଏ ପୁଣି ହିଁ ଏକଇ ଗୋପୀଏ ହୋଇଲା ବର୍ଷାସୁର ପ୍ରାୟ ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବର୍ଷାସୁର ଆର ଗୋପିକା ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ ବୋଲେ ମୁଁ ଯଶୋଦାକୁ ମୋର ଦେଖ ଚିରିଲି ବକାସୁର କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସୁସ୍ୱରେ ବେଣୁ ବାଇ ଏକଇ କନ୍ଧେ ଦେଇ ହସ୍ତ ଚାଲଇ ଯେହ୍ନେ ଗୋପୀନାଥ ବୋଲଇ ମୁହିଁ ବେଣୁ ଧର ଦେଖ ଲୋ ଚାଲଇ ସୁନ୍ଦର ପୁଣି ଗୋପୀଏ ଆଗ ସରି ବୋଲଇ ହୃଦେ ହସ୍ତ ମାରି ଚନ୍ଦ୍ର ଛାରକୁ କିମ୍ପା ଡର ଆଜ ତୋଳିବି ଗିରିବର କେତେ ଲୋ ବର ଶିବ ଆଜ ବଜ୍ରପାଷାଣ ଦେବରାଜ ଶାଢ଼ୀ ପାଲଟି ବାମ କରେ ତୋଳିଲା ଅଙ୍ଗୁଳି ଉପରେ ଏକ ଗୋପିକା ବେଗେ ଧାଇଁ ଆରେ କସିରେ ପାଦ ଦେଇ ବୋଲଇ ପଳାଅ କାଳିନ୍ଦୀ ଭିତରେ ନରହ ଖଳନାଶନ ବାନା ମୋର ଅମୃତ କରିବଇ ନୀର କେ ଗୋପୀ ଡାକଇ ସୁସ୍ୱରେ ନୟନ ବୁଜ ଧାତିକାରେ ଅନଳ ଲିଭାଇବି ମୁହିଁ ବସଲ ମୁଖେ କର ଦେଇ କେ ଗୋପୀ ଫୁଲ ମାଳ ଘେନି କୋପେ ବୋଲଇ ଶିର ଝୁଣି ଲବଣୀ ଖାଉ ତୁ ଚୋରାଇ ରୋଳେ ବାନ୍ଧିବି ତୋତେ ନେଇ ଏମତେ ଗୋପୀ ବାହି ପଣେ ରାତ୍ରେ ବୁଲନ୍ତି ବନେ ବନେ ଝାଉଁ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ ଚିହ୍ନିଲେ କୃଷ୍ଣ ପାଦ ବୋଲି ଗୋପୀ ଧାଇଁଲେ ପେଲା ପେଲି ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ଆନନ୍ଦ କଲେ ମନ କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପ ନାରୀ ପୁଣି କେତେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ ଦେଖ ଗୋ ଚରଣ ପାଖର ପଡ଼ିଛି କାହାର ପୟର ଯାହାକୁ କୃଷ୍ଣ ଘେନି ଗଲା ସେ ତାର ପାଶେ ଯାଉଥିଲା ଧନ୍ୟ ଗୋ ତାହାର ଜୀବନ ମୋହିଲା ଯଶୋଦାନନ୍ଦନ କେତେ କୃଷ୍ଣେ ଆରାଧିଲା ଏକାନ୍ତେ କୃଷ୍ଣଙ୍କୁ ମୋର ମିଲା ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି ଲକ୍ଷ୍ମୀ ଯା ସେବଇ ନିରତେ ଏ ତାହା ଲଭିଲା ଏକାନ୍ତେ ଏହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ କୃଷ୍ଣ ଅଧର ସୁଧା ପାନ ଯାହାଟି ଗୋପୀଙ୍କ ଜୀବନ ଏକାନ୍ତେ ନେଇ ପାନ କଲା କେତେ ଗୋ ତପ କରିଥିଲା ପୁଣି ନ ଦେଖିଲେ ପୟର ଗହଳେ ଅଛି ତୃଣାଙ୍କୁର ବୋଲନ୍ତି କୋମଳତା ପାଦ ଯେଣୁ ପାଇଲା ତୃଣେ ଖେଦ ତେଣୁ ତାହାକୁ କାନ୍ଧେ କଲେ ନଦୀ ସେ ପାଦ ଚିହ୍ନ ଭଲେ ପୁଣି କ୍ଷଣକେ ପାଦ ଦେଖି ଗୋପୀଏ ଚାହାନ୍ତିନି ରେଖି ଦେଖ ଗୋ କୃଷ୍ଣର ପୟର ଅଧିକେ ଦିଶଇ ଗଭୀର କନ୍ଧରେ ତୋଳିଲେ ତାହାରେ ଚରଣ ଗଳିଗଲା ଭାରେ କୃଷ୍ଣ ଯାହାକୁ ଘେନି ଗଲା ଏଠାରେ କବରୀ ଖୋଦି ଖୋସିଲା କନ୍ଧୁ ଓହ୍ଲାଇ ତାର ଅର୍ଥେ ଫୁଲ ତୋଳିଲା ପରା ଏବେ ଏତେ
ଅଗ୍ରପାଦରେ ଠିଆ ହୋଇ ଦେଖ ଏ ଚିହ୍ନ ତା ଦିଶଇ। ଦେଖ କାମିନୀ ଦୁଷ୍ଟପଣ ବସ ଗୋ କଲା ନାରାୟଣ ରମଣ ଗଲେ ତାର ତୁଲେ କଥା ରଖିଲେ ମହି ତଳେ। ଶ୍ରୀକୃଷ୍ଣ ଶିଶୁକବାଚ ଶୁଣ ପରୀକ୍ଷାର ସକେଳି ଯାହାକୁ ନେଲେ ବନମାଳି ସେ ଗୋପୀ କୃଷ୍ଣ ପଛେ ଥାଇ ଗରବ ମନେ ବିଚାରଇ ମୁଁ ସେ ମୋହିଲି ହରି ଚିତ ମୋ ତହୁଁ ନାହିଁ ଭାଗ୍ୟବନ୍ତ ତାହା ଜାଣିଲେ ଭାବଗ୍ରାହୀ ଗର୍ବ ବହିଲା ଏହା ଦେହି। ମାୟା ମୋହିଲେ ଗୋପୀ ମନ କୃଷ୍ଣଙ୍କୁ ବୋଲଇ ବଚନ ମୋ ନାଥ ନ ପାରଇ ଯାଇ ନିୟତୁ କନ୍ଧରେ ବସାଇ ମୋହରେ ଅଛି ଯେବେ ମନ ବିଶେଷ ଘୋର କୁଞ୍ଜବନ ମୁଁ ଏବେ ନ ପାରଇ ଚାଲି ଶୁଣି ହସିଲେ ବନମାଳି ବୋଇଲେ ବସ ମୋର କନ୍ଦେ କୃଷ୍ଣ ବସିଲେ ବାଲି କୁଦେ ଶୁଣି ଗୋପୀ କାତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ ଉଠିଲେ ପ୍ରଭୁ ଚକ୍ରଧର କାମିନୀ ଧରିଆଛି ଶିର କେତେ ହେ ଦୂର କୃଷ୍ଣ ଯାଇ ଅନ୍ତରେ ହେଲେ ବାପଗ୍ରାହୀ ଗୋପୀ ପଡ଼ିଲା ମୁଖ ମାଡ଼ି ରୁଧିର ବହେ ଓଷ୍ଠ ଛିଡ଼ି ଦଣ୍ଡେ ହୋଇଲା ମୂରୁଛିତ ଉଠି ଲୋଡ଼ଇ ଗୋପୀନାଥ ସେ କାହିଁ ପାଇବ ମୁରାରୀ ଗର୍ବ ଗଞ୍ଜନ ନରହରି ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେଇ ଆସ ବହନ ଗୋପୀନାଥ ଗହଳେ ନଦୀ ସଇ ପଥ ମତେ ନିଶ୍ଚୟ ନାଶ କଲୁ ଗୋପୀଙ୍କ ସଙ୍ଗ ଛଡ଼ାଇଲୁ କି ଦୋଷ କଲି ମୁହିଁ ତତେ ନିବେଶି ଗଲୁ ବନ ଘରେ ଏମନ୍ତେ କାନ୍ଦଇ ତରୁଣୀ କୃଷ୍ଣ ହସିଲେ ତାହା ଶୁଣି ଗୋପୀ ଯେ ଯାଉଥିଲେ ବନେ ତାର ବିକଳ ଶୁଣି କର୍ଣ୍ଣେ ନିକଟେ ମିଳିଲେ ତାହାର ବୋଲନ୍ତି ଧରିବେନି କର ସଚେତ କରି ପଚାରିଲେ ବୋଲନ୍ତି ଥିଲୁ କୃଷ୍ଣ ତୁଲେ ତୋତେ ପକାଇ ଘର ବନେ ଗୋବିନ୍ଦ ଗଲେ କୋପ ମନେ ଏଡ଼େ ନିଷ୍ଠୁର ତାର ଦେହି ପୁତନା ପ୍ରାଣ ଅଛି ଖାଇ ଅନେକ ହତ୍ୟା ଅଛି କରି ଏବେ ଖାଇବ ଗୋପ ନାରୀ କାହିଁକି ଯିବୁ ଘର ବନେ ଅଇଲୁ ତାର ବେଣୁ ସ୍ୱନେ ଛାଡ଼ିଲୁ ଗୃହ ସୁତ କାନ୍ତ ଏ ବନେ ହୋଇଲୁ ଅନାଥ ଏମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି ଗହନେ ପଶିଲେ ସକଳେ 16,000 ଏକାବେଳେ ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷୀ ଭଏ ବାହୁଡ଼ିଲେ ସକଳେ ପୁଣି ମିଳିଲେ ନଦୀ କୂଳେ ମନ ନିରୋପୀ କୃଷ୍ଣ ବାଦେ କାନ୍ଦନ୍ତି ଶୋକ ଗଦ ଗଦେ ଦେହ ସଂସାର ପାଶରିଲେ ମରଣ ପଥ ଆବରିଲେ କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ବର ହୋଇ ସେ ଗୋପୀ ଗୋବିନ୍ଦର ପାଏ ସୁଜନ ଜନେ କର ଲୟ ହରିଚରିତ ଭାଗବତ ଅମୃତ ରସମୟ ଗୀତ ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣାନ୍ୱେଷଣେ गोपिका विलापो नाम 31 अध्यायः। जय श्री माधव जय श्री माधव जय श्री सत्यंत माधव।